ମୁଁ ପ୍ରକୃତିର ରାଣୀ, ମୁଁ ତୁଳସୀ କ୍ଷେତ୍ର, ମୁଁ ଆପଣଙ୍କର ପ୍ରିୟର କେନ୍ଦ୍ରାପଡ଼ା କହୁଛି। ମୁଁ ଆଜି ଶୁଣେଇବି ଆପଣଙ୍କୁ ମୋର ଦୁଃଖ କାହାଣୀ। ଓଡ଼ିଶାରେ ଥିବା 30ଟି ଜିଲ୍ଲାରୁ ମୁଁ ଅନ୍ୟତମ। ମୁଁ ଓଡ଼ିଶାର ପୂର୍ବ ଭାଗରେ ଅବସ୍ଥିତ ଏକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା। ମୋ ଉତ୍ତରରେ ଭଦ୍ରକ, ଦକ୍ଷିଣରେ ଜଗତସିଂହପୁର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ କଟକ ଆଉ ଉତ୍ତର ପଶ୍ଚିମରେ ଯାଜପୁର ଜିଲ୍ଲା ଅବସ୍ଥିତ। ମୋର 9ଟି ବ୍ଲକ, 9ଟି ତହସିଲ ମଧ୍ୟ ଅଛି। ମୋର ଆକାର 2644 ବର୍ଗ କିଲୋମିଟର। ମୋର 1592ଟି ଗ୍ରାମ ମଧ୍ୟ ଅଛି। ମୁଁ କୃଷି ଉପରେ ନିର୍ଭର କରେ। ଶ୍ରୀ ବଳଦେବଜୀଉ, ବରାହଜୀଉ, ଭିତରକନିକା, ଗହିରିମଥା, ସାତଭାୟା, ପତିଘର, ହୁକଟେଲା ଆଉ ବଗପାଟିଆ ଭଳି ଅନେକ ପର୍ଯ୍ୟଟନ ସ୍ଥଳୀକୁ ମୁଁ ମୋ କୋଳରେ ସ୍ଥାନ ଦେଇଛି। ମୋର ପର୍ବପର୍ବାଣୀ, ସଂସ୍କୃତି, ପରମ୍ପରା ଆଉ ଖାଦ୍ୟପେୟ ପାଇଁ ମୁଁ ସାରା ବିଶ୍ୱରେ ପ୍ରସିଦ୍ଧ। ମୋର ରସାବଳୀକି ମଧ୍ୟ GI ଟ୍ୟାଗ ମିଳିଛି। ମୋର 86% ଲୋକ ସାକ୍ଷର। ମୋର 1000 ପୁରୁଷରେ ମହିଳା ସଂଖ୍ୟା 1006। ମୁଁ ମୋ କୋଳରେ ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ରାଜ୍ୟର ସମୃଦ୍ଧିରେ ମୋର ମଧ୍ୟ ଭୂମିକା ଅଛି। ତଥାପି ମୁଁ ଆଜି ଶ୍ରୀହୀନ। କାହିଁକି ଜାଣିଛନ୍ତି? ମୋତେ ନେଇ ରାଜନୀତି କରାଯାଉଛି। ମୁଁ କୁଆଡ଼େ ଏବେ ଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ପାଇଛି। କିନ୍ତୁ କାହିଁ ସେ ଶ୍ରେଷ୍ଠତା? ଏଠି ସବୁ ଯୋଜନା କେବଳ ଆଖି ଦୃଶିଆ। ମୋର ବିକାଶ କରିବା ପରିବର୍ତ୍ତେ ମୋତେ ଲୁଣ୍ଠନ କରାଯାଉଛି। ମୁଁ ଠିଆ ହେବାକୁ ଯେତେ ଅଣ୍ଟା ଭିଡ଼ୁଛି, ବାତ୍ୟା, ବନ୍ୟା, ମରୁଡ଼ି ମୋ ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ହେଉଛି ମୁଁ କେବେ କେବେ ଜଳବନ୍ଦୀ ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁଁ ଦେଖିପାରୁନି ମୋ ଅଞ୍ଚଳର ଦୁଃଖ। ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି? ଦିନକୁ ଦିନ ମୋ କୋଳ ଖାଲି ହେବାରେ ଲାଗିଛି। ମୋ ଛୁଆ ଯାଉଛି ଆଜି ଖଟିବାକୁ ଦାଦନ। ମୁଁ ପରା ସେହି ସ୍ୱାଭିମାନୀ ମା। ମୁଁ କ'ଣ ଶିକ୍ଷା ଦେଇଛି ମୋ ପିଲାକୁ କରିବାକୁ ଅନ୍ୟର ଗୁଲାମୀ? ଏପାଇଁ କିଏ ଦାୟୀ? ହେ କେନ୍ଦ୍ରାପଡ଼ାର ଶିକ୍ଷିତ ସମାଜ, ମୋ ଦୁଃଖ ଟିକେ ପ୍ରଶାସନକୁ ଜଣାଅ। ହେଉ ମୋର ବି ବିକାଶ। କାରଣ ମୁଁ ଆଉ ହେବାକୁ ଚାହୁଁନି କୋଳ ଶୂନ୍ୟ।